ନମସ୍କାର ବନ୍ଧୁଗଣ। ବନ୍ଧୁଗଣ, ଭଗବାନଙ୍କ ଠାରୁ ନ୍ୟାୟ ମିଳୁଥିଲେ ନ୍ୟାୟାଳୟ ନଥାନ୍ତା। ସରସ୍ୱତୀ ଠାରୁ ଜ୍ଞାନ ମିଳୁଥିଲେ ବିଦ୍ୟାଳୟ ନଥାନ୍ତା। ଆଶୀର୍ବାଦରେ କାମ ଚଳୁଥିଲେ ଔଷଧାଳୟ ନଥାନ୍ତା। ବିନା କାମରେ ଭାଗ୍ୟ ବଦଳୁଥିଲେ କାର୍ଯ୍ୟାଳୟ ନଥାନ୍ତା। ତେଣୁ ଭାଗ୍ୟ ଉପରେ ନୁହେଁ, କର୍ମ ଉପରେ ଭରସା ରଖନ୍ତୁ। ବନ୍ଧୁଗଣ, ଯାହାର ମନ ପବିତ୍ର ଥାଏ ସେ ଈଶ୍ୱର ନ ପୂଜିଲେ ମଧ୍ୟ ଈଶ୍ୱରଙ୍କ କୃପା ତା ସାଥିରେ ରହିଥାଏ। ଯେଉଁ ମଣିଷର ମନ ଅପବିତ୍ର ଥାଏ ସେ ମଣିଷ ନିଜ ପାଖରେ ଈଶ୍ୱରଙ୍କ ମୂର୍ତ୍ତି ରଖିଲେ ବା ପୂଜିଲେ ସେ ଭକ୍ତିର କୌଣସି ମୂଲ୍ୟ ନଥାଏ। ବନ୍ଧୁଗଣ, ଜୀବନରେ ଚାରିଟି କଥା ତିକ୍ତ ସତ୍ୟ। ତୁମେ କେବେ ବି କାହାକୁ ସନ୍ତୁଷ୍ଟ କରିପାରିବ ନାହିଁ। ତୁମର ଦାୟିତ୍ୱ କେବେ ବି ଶେଷ ହେବ ନାହିଁ। ତୁମେ ଅନ୍ୟମାନଙ୍କ ପାଇଁ ଯେତେ ବଞ୍ଚିଲେ ମଧ୍ୟ କେହି ତୁମର ମୂଲ୍ୟ ବୁଝିବେ ନାହିଁ। ତୁମେ ଚାହିଁଲେ ମଧ୍ୟ କାହାର ଜୀବନ ବଦଳାଇ ପାରିବ ନାହିଁ, କାରଣ ସେ ତାଙ୍କ କର୍ମର ଫଳ ପାଉଛନ୍ତି। ମନେ ରଖ, ଯାହାର ଶରୀର ସୁନ୍ଦର ତାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯାହାର ହୃଦୟ ସୁନ୍ଦର ତାକୁ ଭଗବାନ ଭଲ ପାଆନ୍ତି। ଜୀବନର ମୂଳ ମନ୍ତ୍ର ହେଉଛି ଧୀରେ କୁହନ୍ତୁ, ଶାନ୍ତି ମିଳିବ। ଅହଙ୍କାର ଛାଡ଼ନ୍ତୁ, ସମ୍ମାନ ମିଳିବ। ଭକ୍ତି କରନ୍ତୁ, ମୁକ୍ତି ମିଳିବ। ସଠିକ୍ ବିଚାର କରନ୍ତୁ, ଉଚ୍ଚ ଆସନ ମିଳିବ। ସେବା କରନ୍ତୁ, ଦେବତ୍ୱ ଲାଭ ହେବ। ସୁଖୀ ରୁହନ୍ତୁ, ଖୁସି ମିଳିବ। ଖରାପ ସମୟ ଜୀବନ ସାରା ରହେନା, କିନ୍ତୁ ଖରାପ ସମୟରେ ଯଦି କେହି ଖରାପ ବ୍ୟବହାର କରନ୍ତି ତାହା ହିଁ ମନେ ରହେ ସାରା ଜୀବନ। ଦୁଃଖରେ ନିଜର ଗୋଟିଏ ଆଙ୍ଗୁଠି ଲୁହ ପୋଛିଦିଏ ଏବଂ ଖୁସିରେ 10 ଆଙ୍ଗୁଠି କରତାଳି ଦିଏ। ଯେତେବେଳେ ତୁମର ନିଜର ଶରୀର ଏହା କରେ ତେବେ ଦୁନିଆକୁ କାହିଁକି ଅଭିଯୋଗ କରିବ? ଦୁନିଆର ସର୍ବୋତ୍ତମ ପୁସ୍ତକ ହେଉଛି ଆମେ ନିଜେ। ତେଣୁ ନିଜକୁ ବୁଝନ୍ତୁ, ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ଦୁଃଖକୁ ନିଜର କରି ଶିଖ। ହସିବାର କାରଣ ଖୋଜି ବାହାର କର, କାରଣ ଏ ଜୀବନ ଥରେ ହିଁ ମିଳେ। ତାକୁ ଖୁସିରେ ବଞ୍ଚିବା ଶିଖ। ଧର୍ମ ତାକୁ କୁହାଯାଏ ଯେଉଁଥିରେ ଅନ୍ୟର ମଙ୍ଗଳ ହୁଏ। ଅନ୍ୟର ଅମଙ୍ଗଳ କରି ଯେତେ ପୂଜାପାଠ କଲେ ମଧ୍ୟ ତାହା ପାପ ହିଁ ହୋଇଥାଏ। ଖୁସି ହିଁ ସବୁଠାରୁ ବଡ଼ ଧନ ଅଟେ। ଯାହା ପାଖରେ ଖୁସି ଥାଏ ସେ ସୁସ୍ଥ ଆଉ ସୁଖୀ ଥାଏ। ଅନୁଭବ ବୟସରୁ ନୁହେଁ, ପରିସ୍ଥିତିରୁ ହିଁ ମିଳିଥାଏ। କାହିଁକି ନା ମଣିଷ ଭଲ ସମୟଠୁ ଅଧିକା ଖରାପ ସମୟରୁ ଶିକ୍ଷା ପାଇଥାଏ। ଯେଉଁଠି ସ୍ତ୍ରୀର କଥା ସ୍ୱାମୀଙ୍କ ଠାରୁ ଅଧିକା ଚାଲେ ଏବଂ ସମନ୍ୱୟ ନଥାଏ ସେଠି ପରିବାରର ଅବ୍ୟବସ୍ଥା ବିରୋଧୀ ସୃଷ୍ଟି ହୋଇପାରେ। ଏହା ସ୍ତ୍ରୀ କିମ୍ବା ସ୍ୱାମୀର ଦୋଷ ନୁହେଁ, ବରଂ ସଠିକ୍ ଆଲୋଚନା ଅଭାବ। ସ୍ୱାମୀ ସ୍ତ୍ରୀ ଉଭୟ ପରସ୍ପର ସମ୍ମାନ, ଶୁଣିବା ମନୋଭାବ ଓ ସହଯୋଗ ରଖିଲେ ପରିବାରର ସୁସ୍ଥ ଓ ସୁଖୀ ରହେ।